अप्रीतिकर परिस्थिति कथा देखिबा डाक्टर एवं जो रोगी अछन्ती समानकर संपर्क जहां रही छि तार तिक्तता उपर जे नजर पकाइबा अनेक गुडा उदाहरण अछि दर्शक बंधु आपन मने थिबो किछि वर्ष पूर्वरु सोनपुर रे एमतिया गोटे घटना घटिसला डाक्टरक अवहेला जोगु शिशुर मृत्यु होइतो अभिजोग आसला परवर्ती समय रे 6 मास परे से डाक्टरक तांकर जीवन हरेबा पई पडला एभळा सांघातिक स्थिति देखिबा को मिलिथिला भुवनेश्वर रे मध्ये समान चित्र थिला राग रखी डाक्टरक उपर हत्याकांड भेइबा को पछै नाहंती लोके आमे जदि एसीबी कथा पर्टिकुलरली देखिबा गत वर्ष उपर जदि नजर पकाइबा अनेक गुडा एमतिया घटना सामना को आसीथिला मे कथा हम जे देखबा मे मास रे गोटे घटना घटला जो थरे कि पीजी छात्र माड़ मारी संपर्क मानन को लोहु लुहान कर देथवा अभिजोग आसला परवर्ती समय रे गोटे डाक्टर को भूल रे जने रोगी तांकर संपर्क छुई देथवा जोगु से डाक्टर माड़ मारीबा को पछै नथले एवं आमे जदि अक्टूबर कथा देखबा 2017 कथा देखबा से समय रे भी गोटे तिक्ततरा देखबा को मिलिथला गोटे खराब स्थिति देखबा को मिलिथला सेतेबेले डाक्टर मानंकु रोगींकर संपर्क माड़ मारिथवा अभिजोग आसीथला तबे अनेक समय एमतिया घटना सामना को आसुछि आज मध्य घटना घटीछि जहार पूरा चित्र अपडेट आपण मानंकु स्मृति लग्ना दोथले तबे आजर एहा कुने हमर आलोचना रो विषय वस्तु रहीछि मेडिकल रे मारपीट तबे नि अधिक आलोचना पई दर्शक बंधु हम सहित वर्तमान न्यूज रूम रे उपस्थित अछंती ओमसार पूर्वतन सभापति अछंती मधुसूदन मिश्र एवं स्वेच्छासेवी अछंती महेंद्र परिडा आपण मनकु उभय को स्वागत करिया पई चाहिबे सुजुक्त मिश्र आपण ठारु आरंभ करबा पूणी रोगींकर संपर्कियंकु डाक्टर माड़ मारिथवा अभिजोग काहे कि दादागिरी काहे कि एमते बारंबार घटुछे एटा उठे प्राय देखा जाउची जे दु प्रकार स्थिति रहा कथा डाक्टरखाना जो लोक मैंने निज जीवन विपन्न हेले आसिक भर्ती होती चिकित्सा लाभ करने से सब जगार गोटे साइलेंट जोन निरवता जोन कहुए से गाड़ी भी हर्न बजी पार नहीं शब्द हवा कथा न सी जगार जी गोटे कुस्ती आखड़ा बाड़ाबेटी होती जो मैंने करतृपक्ष अच्छा करी से करतृपक्ष कम कौन जो मैंने आडमिनिस्ट्रेसन अच्छा कम कौन ये सब जिनस गुड़ाक हवा कथा नु शांति श्रृंखला बजाय रहा कथा परिवेश ठीक रहा कथा जो रोगी टी तार जीवन टी विपन्न आसी थे भल हो से कामना करी से कुस्ती आखड़ा होगा बाड़पिट है ये है ये सब जिनस घटे लोकंर सरकारी डाक्तखाना उपर आस्था कमीज यहाँ बारंबार हो गणमाम बहुत थोड़ा आसिक कथा कही समस्ते निजर सीमारेखा भितर रही कम करने कथा बारंबार रोगी आक्रमण कर शुभ लक्षण नुहे विशेषकर एससीबी भलिया मेडिकल कॉलेज जोटी ओडिशार शह शह संख्यार रोगी ताऊपर निर्भर करती सिटी जो कर्तृपक्ष अच्छा जो डॉक्टर मधुसूदन बाबू कहले जो कर्तृपक्ष अच्छा जो आडमिनिस्ट्रेटर अच्छा से कहीं प्रकार कथा को सौं टॉयलेट कर गोटे कथा कह राज्य सरकार गोटे दोष मझे जो रोल गोटे कले डाक्टर मानक प्रोटेक्शन दिज्व आटेडेंट मान को कौन दिज्व करानी ता देहरे मध्यम उभय डाक्तरी छात्र एवं डाक्तर जे सरकार जेतु तांग प्रोटेक्शन दउछंदी से मध्यम ताकु भाबिले आमे जहा कले भी आमको सरकार प्रोटेक्शन दउछंदी एटा भी ठीक नुहे कारण मेडिकल रे जत्ते बेले गोटे पेशेंट जीवन सहित संग्राम करुछि तार ताकु अटेंड करिया पई डाक्टर मानकु बा नर्स मानकु डका होउछि कोटना कोटी समान नेग्लेक्ट टिके करुछंदी जदो समस्त क्षेत्र रे हौ नाही किसी लोक क्षेत्र एक आटेडेंट के मार कथा ना आम देखीजु परवर्त मुहूर्त डाक्तरी छात्र मैंने आज दिन में जो डाक्त जो प्रकार छात्र पढ़ुंट से मैंने विरोध करजुट होड़े चेष्टा करटेडेंट भितर भी जन जन सही जाऊँगी आउ कि लोक भी खराब व्यवहार देखा कि उभय डाक्तर छात्र हूँ डाक्तर हूँ पेसेंट को आटेडेंट हूँ से एक बालांस मेंटेन करा दरकार धर्ज धरिया दरकार कारण डाक्तरखाना गोटे एमरजेन्सी जगह गोटे उभय को तार धर्म पालन करिया पड़ो ठीक अच्छे जो धर्म पालन कथा आठ निरवता अवलंबन कथा भी आसुक्त मिश्र आप जाना चाहिए जन रोगी जो जाए एडमिट होता है तार स्वास्थ्य सेवा संबंधी कौन कार्य जदि विलंब घटे आउसी समस्या उपजे से कौटना कौट रियाक्ट कर तार संपर्क रियाक्ट कर एक समस्त भल भाव जानी था यहां परिस्थिति में जन डाक्तर हाथ उठे
ଗୋଟେ ହାତରେ ତାଳି ବଜେନି। ଏଇ ପୁରା ହସ୍ପିଟାଲରେ ଯେଉଁ ସିଷ୍ଟମଟା ଗୋଟେ ଟିମ୍ ୱାର୍କ ଭଳିଆ, ଆଚ୍ଛା ସେଥିରେ ଯେଉଁ ଡାକ୍ତର ଯାଇ ଚିକିତ୍ସା କରୁଛି ସିଏ ପିଓରଲି ଚିକିତ୍ସା ଉପରେ ତାର ରହୁଛି। ଯିଏ ଅଛନ୍ତି ଆଡମିନିଷ୍ଟ୍ରେସନ ଯେଉଁ ଡାକ୍ତର ଅଛନ୍ତି ତାଙ୍କର ଦେଖିବା କଥା ଇଏ ଲୋକଟା ଠିକ୍ ପରିବେଶ ଭିତରେ ଚିକିତ୍ସା କରିପାରୁଛି କି ନାହିଁ, ସେଇଠି ଯେତେବେଳେ ବାଲାନ୍ସଟା ହଜିଯାଉଛି ଯେତେବେଳେ ସେ ଦେଖୁନାହିଁ ଭଲ କରି ଏ ପରିବେଶଟା ଠିକ୍ ନାହିଁ ୟାକୁ ଛାଡ଼ି ଦିଆଯାଇଛି, ସେ ଜାଗାରେ ସେ ଲୋକ ରୋଗୀର ଆତ୍ମୀୟ ସିଏ ଅନୁଭବ କରୁଛି ଯେ ମୋତେ କାହିଁକି ସମାନ ନ୍ୟାୟ ମିଳୁନି, ମୋତେ କାହିଁକି ସମାନ ଚିକିତ୍ସା ସୁଯୋଗ ମିଳୁନି, ମୋ ରୋଗୀକି କାହିଁକି ଅଣହେଳା କରାଯାଉଛି, ସେଇଟା ସ୍ୱାଭାବିକ ଲୋକ କାହିଁକିନା ତାର ଯେତେବେଳେ ନିଜର ସମ୍ପର୍କୀୟ ଗୋଟେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି ସେତେବେଳେ ଡାକ୍ତରଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ବାରମ୍ବାର ଏମିତି ଘଟଣା ସାମ୍ନା କରୁଛି ତ ଗୋଟେ ଜେନେରାଲ ହେଇଯାଉଛି, ମୁଁ ସେଇଟାକୁ ସ୍ପେସିଫିକ କରିବାକୁ ଚାହୁଁଛି। ଯେଉଁ ଡାକ୍ତର ଚିକିତ୍ସା ଲାଇନ୍ରେ ଅଛି ସିଏ ଆସିଲେ ଚିକିତ୍ସା କଥା ହିଁ ବୁଝିବ, କିନ୍ତୁ ମାଡ଼ର ଶିକାର କିଏ ହେଉଛି, ଆକ୍ରୋଶର ଶିକାର ହେଉଛି ସେ ଡାକ୍ତର ଯିଏ ଆସି ଯଦି ଘଟଣାସ୍ଥଳରେ ପହଞ୍ଚୁଛି ରୋଗୀକୁ ଭଲ କରାଯାଉଛି, କିନ୍ତୁ ସିଟି ରୋଗୀର ସମ୍ପର୍କୀୟ କ'ଣ ଭାବୁଛି ଯେ ମୋ ରୋଗୀ ପ୍ରତି ଅବହେଳା କରାଯାଇଛି, ମୋ ତାକୁ ଡେରିରେ ଦେଖାଯାଇଛି, ରୋଗୀ ସିରିୟସ ଆହୁରି ସିରିୟସ। ଠିକ୍ ଅଛି, ପଚରା ଉଚରା କଲେ ବି ହାତ ଉଠେଇବାର ଅଭିଯୋଗ ବାରମ୍ବାର ଆସୁଛି, ଏଇ ଜିନିଷ କାହିଁକି ଦେଖିବାକୁ ମିଳୁଛି? ନାଇଁ ଯେତେବେଳେ କଥାବାର୍ତ୍ତାରେ କିଛି ଏଫାଗ୍ରେ ତାଳମେଳ ରହୁନି ସେତେବେଳେ ହାତ ଉଠେଇବେ, ମାନେ ଏଇଟା ହେଉଛି ପ୍ରତିରକ୍ଷାମୂଳକ ପଦକ୍ଷେପ ସେମାନେ ନେଉଛନ୍ତି କାହିଁକି ନା ସିଟି ଧର ହଠାତ୍ କିଛି ଗୋଟେ ଘଟଣା ଘଟିଗଲା, ଡାକ୍ତର ତ ଗୋଟେ ରୋଗୀ ଆଗରେ ତାର ଗୋଟେ ନିଜର ଗୋଟେ ଇଏ ଅଛି ପ୍ରେଷ୍ଟିଜ ଅଛି, ସିଏ ଭାବୁଛି ଯଦି ମୁଁ ଯଦି ରୋଗୀ ଆଗରେ ଗାଳି ଗୁଲ ଶୁଣିଲି କିଛି ଡାକ୍ତର ଅଛନ୍ତି ରୋଗୀମାନଙ୍କ ଆଟେଣ୍ଡାଣ୍ଟ ଯଦି ତାଙ୍କୁ କିଛି କଥା ପଚାରିବେ ସେ ମଧ୍ୟ ରାଗ ଭଏସରେ କଥାବାର୍ତ୍ତା କରନ୍ତି, କିନ୍ତୁ ଯେତେବେଳେ ରୋଗୀଟାର ଆଟେଣ୍ଡାଣ୍ଟଟା ଦେଖୁଛି ମୋ ପେସେଣ୍ଟ ସିରିୟସ୍ ହେବାକୁ ଯାଉଛି ପଚାରିଲେ ଆନ୍ସର ଠିକ୍ ମିଳୁନି ଯଦି ବାରବାର ପଚାରୁଛି ତାହେଲେ ସେଇ ଟାଇମ୍ରେ ଆଟେଣ୍ଡାଣ୍ଟ ମଧ୍ୟ ମୋତେ ଟିକେ ଖୁଦସରେ ଆଜ୍ଞା କୁହନ୍ତୁ, ତେଣୁ ପରସ୍ପର ଇଏ ହେଉଛି ଟସର ହେଉଛି। ଆଉ ବିଶେଷ ଆଜି ଦେଖାଯାଇଛି ଏସ୍ସିବିରେ ମୁଁ ନିଜେ ଯାଇଥିଲି ଗୋଟେ ପେସେଣ୍ଟକୁ ଆଟେଣ୍ଡାଣ୍ଟ କରିବା ପାଇଁ, କନ୍ଧମାଳରୁ ଗୋଟେ ପିଲା ଆସିଥିଲା ଆମେ ଯାଇଥିଲୁ ତାକୁ ଦେଖିବା ପାଇଁ, ଆମେ ପଚାରୁଛୁ ହଠାତ୍ ଗ୍ରୁପ୍ ଅଫ୍ ଡକ୍ଟର୍ସ ଆମ ଉପରେ ରାଗିଗଲେ, ପରେ ଜାଣିଲେ ଆମେ ଆକ୍ଟିଭିଷ୍ଟ ସେ ଚୁପ୍ ହେଇକି ରହିଲେ, କାରଣ ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କୁ ବାଡ଼େଇକିରି ଏତେ ଦରମଲା କରିଥିଲେ ସେ ଟ୍ରିଟମେଣ୍ଟ ହେବା ପାଇଁ ଏସ୍ସିବି ଯାଇଥିଲେ, ତାଙ୍କୁ କେହି ପଚାରିନଥାନ୍ତି, ଆମେ ଆଜ୍ ଏ ଆକ୍ଟିଭିଷ୍ଟ ସେଠି ଯାଇଥିଲୁ। ତେଣୁ ସେଇ ଖଣ୍ଡେ ଦେଖୁଛି ଏସ୍ସିବିରେ କିଛି ଡାକ୍ତରୀ ଛାତ୍ର କିଛି ଡକ୍ଟର ମଧ୍ୟ ଗୋଟେ ଏକଜୁଟ ହେଇକିରି କାମ କରୁଛନ୍ତି, ଯଦି କେଉଁ ଆଟେଣ୍ଡାଣ୍ଟ କହିବ ତାକୁ ଆଟାକିଂ ମୁଡ଼ରେ ରହୁଛନ୍ତି। ସେଇ କ୍ଷେତ୍ରରେ ଯେଉଁମାନେ ଆଟେଣ୍ଡାଣ୍ଟ ଯାଇଥାନ୍ତି ଲୋକ ଯିଏ ସମ୍ବଲପୁରରୁ କୋରାପୁଟରୁ ପୁରୀରୁ ଯାଇଥିବ ସେ କରିପାରୁନି ଏ କଥା, ଏଇ ଯେଉଁ ଲୋକାଲ କମ୍ୟୁନିଟିରେ ଯେଉଁ କଟକ ହସ୍ପିଟାଲର ପାଖାପାଖି ଯେଉଁ କନ୍ଦରପୁର କି ଏଇ ପେରିଫେରିଆ ସାଲେପୁର ଏଠୁ ଯେଉଁ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବେ ଡକ୍ଟରଙ୍କ ପ୍ରତି ଯେତେବେଳେ ଖରାପ ବ୍ୟବହାର ଡକ୍ଟର କରୁଛନ୍ତି ବା ଆନ୍ସର ଦେଉନାହାନ୍ତି, ଏକ୍ସପ୍ଲୋରେଟିଭ୍ ମେଥଡ୍ ରହୁଛି ଆପଣ ଦେଖିଥିବେ ଏସ୍ସିବିରେ ବି ଏକ୍ସପ୍ଲୋରେଟେସନ ହେଉଛି ରୋଗୀମାନଙ୍କୁ ଅଯଥା ପ୍ରେସ୍କ୍ରିପ୍ସନ୍ ଲେଖା ହେଉଛି। ଆପଣ ଠାରୁ ଜାଣିବା ପାଇଁ ଚାହିଁବି ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ବରଡ଼ା କିଷମ ପୂର୍ବରୁ କହିଲେ ଯେ କିଛି ବୁଝିବା ପୂର୍ବରୁ ବି ବହୁତ ଥର ରିଆକ୍ସନ ଆସିଯାଉଛି ସାମ୍ନାକୁ, ଏମିତି ବି ବହୁତ ଜିନିଷ ଦେଖିବାକୁ ମିଳୁଛି, ଆଗ ବୋଧହୁଏ ଏସବୁ ଜିନିଷ ଦେଖିବାକୁ ମିଳୁନଥିଲା, ଆଗ ଡାକ୍ତରୀ ପଦ୍ଧତି ଯାହା ବି ଥାଉ ନା କାହିଁକି ଡାକ୍ତରମାନଙ୍କ ଭିତରେ ଏଇ ଯେଉଁ ଜିନିଷଟା ଦେଖିବାକୁ ମିଳୁନଥିଲା ଯେଉଁଟାକି ଏବେ ଦେଖିବାକୁ ଅଧିକ ମିଳୁଛି। ଆମେ କେବଳ ଡାକ୍ତର କଥା କହିବା ନା, ଏଇ ଯେଉଁ ସମ୍ପର୍କ କଥା କହିବା ରୋଗୀ ଏବଂ ଡାକ୍ତରଙ୍କ ସମ୍ପର୍କକୁ ନେଇ କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ, କୋଉଠି ଅସୁବିଧା ରହିଯାଉଛି ଏବେ ବର୍ତ୍ତମାନ? ପ୍ରାୟ ଦେଖାଯାଉଛି ଆଇନ କି ବିଶେଷ ଲୋକ ମାନୁ ନାହାନ୍ତି, ଏଇଟା ପୋଲିସ ପ୍ରଶାସନ ଆରମ୍ଭ କରି ପ୍ରଶାସନ ବି ଅନୁଭବ କରୁଛି ଯେ ଆଜି ଯେଉଁ ଗୋଟେ ପ୍ରଶାସନ ଗୋଟେ ଗାଁରେ ଗୋଟେ ହାବିଲଦାରଟେ ଯାଉଥିଲେ କନଷ୍ଟେବଲଟେ ଯାଉଥିଲେ ଗାଁରେ ଲୋକ କବାଟ ଦେଇକିରି ପଶି ଯାଉଥିଲେ ଭୟରେ ପୋଲିସ ଆସିଲା, ଏବେ ଲୋକଙ୍କର ସେ ଭୟ ଆଉ ନାହିଁ, ତେଣୁ ସେ ପରିସ୍ଥିତି ବଦଳି ଯାଇଛି ଏବଂ ରୋଗୀ ସଂଖ୍ୟା ବଢ଼ିଛି, ଡାକ୍ତରଙ୍କ ସଂଖ୍ୟା କମିଛି, ଆଟେଣ୍ଡାଣ୍ଟଙ୍କ ସଂଖ୍ୟା କମିଛି, ବହୁତ ଲୋକ ଅଳ୍ପ ସୁବିଧା ନେବାକୁ ଯେତେବେଳେ ମାର୍ପିଟ ମାନେ ଇଏ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ସେ ଜାଗାରେ ଏ ପ୍ରକାର ପରିସ୍ଥିତି ଉତ୍ତେଜନାମୂଳକ ପରିସ୍ଥିତି ନିଶ୍ଚୟ ବହୁତ ଉପୁଜିବ, ତାକୁ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ମାନେ ଆଡମିନିଷ୍ଟ୍ରେସନରେ ସେମାନେ ତାକୁ ଇଏ ଦେଖା କରିକିରି ବିଚାରକୁ ନେଇକିରି କେମିତି ସୁଚାରୁ ରୂପରେ ପରିସ୍ଥିତିଟା ମେଣ୍ଟେନ୍ ହେବ, ବାତାବରଣ ଠିକ୍ ରହିବ, ରୋଗୀ ଠିକ୍ ଭାବେ ଚିକିତ୍ସା ପାଇବ, କାରଣ ଡାକ୍ତରଖାନା ତ ରୋଗୀକି ନେଇକି ଡାକ୍ତରଖାନା ସୃଷ୍ଟି ହେଉଛି ନା। କିନ୍ତୁ ସବୁଠାରୁ ମୂଳ ପ୍ରଶ୍ନ ସବୁଠାରୁ ଚିନ୍ତାର ବିଷୟ ଉଦ୍ବେଗର ବିଷୟ ଏଇଆ ଯେ ଯେତେବେଳେ ଗୋଟେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଜଣେ ରୋଗୀର ସମ୍ପର୍କୀୟ ମାଡ଼ ଖାଉଛି ବା ଡାକ୍ତର ମାଡ଼ ଖାଉଛି, ପରବର୍ତ୍ତୀ ସମୟରେ ଡାକ୍ତରମାନେ ବିକ୍ଷୋଭ କରୁଛନ୍ତି, ଧାରଣା କରୁଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ ବି ଦେଇଦେଉଛନ୍ତି, ରୋଗୀ ହନ୍ତସନ୍ତ। ଏଇ ଗୋଟେ କଥା ହେଉଛି ଜଣେ ଧରନ୍ତୁ ଭୁଲ ତ୍ରୁଟି ଗୋଟେ ପରିସ୍ଥିତି ଭିତରେ ଯେଉଁ ଭୁଲ ତ୍ରୁଟି ହେଉଛି ସେ ଭୁଲ ତ୍ରୁଟିର ଗୋଟେ ଅଛି ସିଷ୍ଟମ ଅଛି ବ୍ୟବସ୍ଥା ଅଛି ଯାହା ମାଧ୍ୟମରେ ଗଲେ ସେଇଟା
ନିଶ୍ଚୟ ନ୍ୟାୟ ମିଳିବ, କିନ୍ତୁ ଲୋକ ଏକା ଚାହୁଁଛନ୍ତି ତ୍ୱରିତ ନ୍ୟାୟ ସାଙ୍ଗେ ସାଙ୍ଗେ। ମୋ ପେସେଣ୍ଟ ପତ୍ର ଅବଡ଼ା ହେଲା ସାଙ୍ଗେ ସାଙ୍ଗେ କିଏ ଆସିକରି ଭୁଲ ଭୁଲ ମାଗୁ ଇଏ କରୁ ସକରୁ ମୋ ରୋଗୀକି ସାଙ୍ଗେ ସାଙ୍ଗେ ଚିକିତ୍ସା ଯୋଗାଇ ଦିଆଯାଉ ତୁ ତୁରନ୍ତ। କିନ୍ତୁ ସେଇ ଫର୍ମୁଲା ତ ଡାକ୍ତର ମାନେ ବି ବୋଧହୁଏ ଆପ୍ଲାଏ କରୁଛନ୍ତି, ସେଇଥିପାଇଁ ତ୍ୱରିତ ନ୍ୟାୟ ପାଇଁ ସେମାନେ କାର୍ଯ୍ୟବନ୍ଦ ହେଉଛନ୍ତି। ମୁଁ କହିଛି ବହୁତ ଜାଗାରେ ଆତ୍ମରକ୍ଷା ମୂଳକ ପଦକ୍ଷେପ ସେମାନେ ନେବାକୁ ବାଧ୍ୟ ହେଉଛନ୍ତି, କାରଣ ସେମାନେ ଏକାଠି ଅଛନ୍ତି। ବିଶେଷ କରି ଏଇଟା ଦେଖାଯାଉଛି ରୋଗୀ ସଫର କରିବେ, ମାନେ ରୋଗୀ ସଫର କାହିଁ କରିବୁ କହୁଛି, ଘଟଣାଟା ଥିଲେ ଘଟୁଛି। ଗୋଟେ ଗଡ଼ିଆରେ ପାଣିଟା ସ୍ଥିର ଅଛି, ତୁମେ ଛୋଟିଆ ଟେକାଟେ ପକେଇଲେ ଯେ ପାଣିଟା ସାରା ଗଡ଼ିଆଟାଙ୍କ ରିପୁଲ୍ସଟା ସବୁବେଳେ ଢେଉଟା ଚାଲିଯାଉଛି, ରୋଗୀ ସମ୍ପର୍କୀୟ ସେମାନେ ଡରିକି ରହିବେ ବୋଲି ଆପଣ କହିବା ପାଇଁ? ଡରିକି କାହିଁ ରହିବେ, ରହିବା କଥା ସେମାନେ ବି ଅନୁଭବ କରିବା କଥା ଯେ ଏଇଟା ଗୋଟେ ରାସ୍ତାଘାଟ ନୁହଁ, ଏଇଟା ଗୋଟେ ବିଦ୍ୟାଳୟ, ଏଇଟା ଗୋଟେ ଚିକିତ୍ସାଳୟ, ଏଇଠି ଗୋଟେ ଶାନ୍ତିପୂର୍ଣ୍ଣ ମେଣ୍ଟେନ କଥା, ଏଇଠି ଗୋଟେ ବ୍ୟବସ୍ଥା ଡାକ୍ତର କଥା ହେଉଛି। ଯେଉଁ ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥାରେ ଅଭିଯୋଗ କଲେ ତାର ଶୁଣାଣି ହବ, ସେ ବ୍ୟବସ୍ଥା ପ୍ରତି ତାଙ୍କର ଆଉ ଆସ୍ଥା ନାହିଁ। ସେମାନେ କଣ ଭାବୁଛନ୍ତି ଡାକ୍ତରଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କଲେ ଡାକ୍ତର ତ ବୁଝିବ, ତେଣୁ ସେ ଆମ ପ୍ରତି ନ୍ୟାୟ ମିଳିବନି, ଆମେ ହାତକୁ ଆଇନଟା ନେଇଯିବା, ହାତକୁ ଯେଉଁ ଆଇନଟା ନେଇଯିବା। ଏଇ ଯେଉଁ ପ୍ରବଳ ଡାକ୍ତରଙ୍କର କିଛି ଏଇଥିରେ ମାନେ ଅସୁବିଧା ନାହିଁ, ସେମାନେ ଯାହା କରୁଛନ୍ତି ଠିକ ବୋଲି ଆପଣ କହିବେ, ସେମାନେ ଭୁଲ ନୁହନ୍ତି? ସେଟା ତ ତଦନ୍ତ ସାପେକ୍ଷ, ମୁଁ ସେମିତି କଣ ଗୋଟେ କହିଦେବି। ଆପଣ ଯୋଉ କଥା କହିଲେ ଯୋଉ ଆନ୍ଦୋଳନ କଥା ଆମେ କହୁଛେ, ଛୋଟିଆ ଜିନିଷଟେ ହେଲେ ବି ବିଭିନ୍ନ ଜାଗାରେ ଆମେ ଆନ୍ଦୋଳନ ଦେଖୁଛେ, ପୂର୍ବରୁ ଆମେ ବଡ଼ ବଡ଼ ହସ୍ପିଟାଲରେ ଦେଖୁଥିଲେ, ଏବେ ଛୋଟ ଛୋଟ ହସ୍ପିଟାଲରେ ବି ଦେଖିବାକୁ ମିଳୁଛି, ରୋଗୀ ତା ଭିତରେ ଅନ୍ତଃସନ୍ତ ହେଉଛି। ଗୋଟେ ବ୍ୟକ୍ତିଗତ ସ୍ତରରେ ଗୋଟେ କଥା କହିବା ପାଇଁ ଚାହିଁବି, ମୁଁ ଯେତେବେଳେ ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସେତେବେଳେ ମୋର ଖୁଡ଼ିଙ୍କର ଡେଥ୍ ହେଇଗଲା, ଆମେ ତାଙ୍କୁ ହସ୍ପିଟାଲ ନେଇଗଲୁ, କିନ୍ତୁ ଯେହେତୁ ଡାକ୍ତର ଏବଂ ସମ୍ପର୍କୀୟମାନଙ୍କ ଭିତରେ ଝଗଡ଼ା ଚାଲିଥିଲା, କେହି କହିଲେ ନାହିଁ, ସେମାନେ ଗୋଟେ ଆସ୍ୟୁରାନ୍ସ ବି ଦେଲେନି ସେ ମଣିଷଟା ବଞ୍ଚିଛି ନା ମରିଗଲା। ତା ପରଦିନ ପେପରରେ ବାହାରିଲା, ବହୁତ ଗୁଡ଼ାଏ ଜିନିଷ ଦେଖିବାକୁ ମିଳିଲା, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଲା ନାହିଁ। ଏବେ ବି ପୃଷ୍ଠା ଯଦି ପେପର ଆମେ ବାହାର କରୁଛେ ସମାନ ଚିତ୍ର ଆସୁଛି, କାହିଁକି ଏ ଜିନିଷ ହେଉଛି? ବାସ୍ ସେଇ କଥା ତ ମୁଁ କହୁଛି, ଡାକ୍ତରଖାନାଟା ରୋଗୀମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ହେଇଛି, ସେଠି ଡାକ୍ତର ରହିଛନ୍ତି ତାଙ୍କୁ ଚିକିତ୍ସା କରିବା ପାଇଁ, ମାନବିକତା ଅଛି ନା ନାହିଁ? ସେଇ କଥା ତ ମୁଁ କହୁଛି, ଏଇ ଯୋଉ ଘଟଣା ସମସ୍ତେ ଯେତେବେଳେ ଘଟଣା କାର୍ଯ୍ୟ କରୁଛନ୍ତି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ି କଲେ, କିଏ ବୁଝି ବିଚାରି କାର୍ଯ୍ୟ କରୁଛି କି? ତାଳି ତ ଦୁଇ ହାତରେ ବାଜୁଛି ନା, ଗୋଟେ ହାତରେ ତାଳି ବାଜିପାରିବ? ଚାନ୍ସ ନାହିଁ। ତେଣୁ ଯୋଉ ଲୋକମାନେ ବି ଏମିତି ଆଗ୍ରେସିଭ ପଦକ୍ଷେପ ନେଉଛନ୍ତି ବା ଗାଡ଼ି ଗ୍ଲୋଜ୍ କରୁଛନ୍ତି ବା ଆଗ୍ରେସିଭ ଭାବେ କଥାବାର୍ତ୍ତା କରୁଛନ୍ତି, ସେମାନେ ବୁଝିବା କଥା ଯେ ଗୋଟେ ବ୍ୟବସ୍ଥା ଅଛି, ଆମେ ଯଦି କମ୍ପ୍ଲେନ୍ କରିବା, କମ୍ପ୍ଲେନ୍ ଯଦି ନ ଶୁଣିବ ତାପରେ ଆମେ ଯାହା କଲେ ସେଟା ସବୁ ଠିକ୍ ଅଛି। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପରିଡ଼ା, ଆପଣ ଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମିଶ୍ର ଯୋଉ କଥା କହିଲେ, ଡାକ୍ତରମାନେ ବାଧ୍ୟ ହୋଇକି କୋଉଠି ନା କୋଉଠି ବି ଆନ୍ଦୋଳନ କରୁଛନ୍ତି, ସେଇ ଜିନିଷଟା କେମିତି ଆପଣ ଦେଖୁଛନ୍ତି? ଆପଣ ଦେଖନ୍ତୁ, ଆନ୍ଦୋଳନ କରିବାଟା ଡାକ୍ତରମାନଙ୍କ ପକ୍ଷେ ମାନେ ଯେହେତୁ ଏମର୍ଜେନ୍ସି ପେସେଣ୍ଟସର ଡିଲ୍ କରୁଛନ୍ତି, ଏଥିପାଇଁ ଡାକ୍ତରମାନଙ୍କ ଉପରେ କଡ଼ାକଡ଼ି ଆଇନ ରହିବା ଦରକାର। ଆପଣ ଦେଖନ୍ତୁ, ଗୋଟେ ପେସେଣ୍ଟ, ଏଇଟା ସରକାରୀ ହସ୍ପିଟାଲ, ଗୋଟେ ରାଷ୍ଟ୍ରର ଦାୟିତ୍ୱ, ରାଜ୍ୟର ଦାୟିତ୍ୱ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା। ଯଦି ଡାକ୍ତରମାନେ ଉତ୍ପିକ୍ତ ହୋଇକି ପେସେଣ୍ଟମାନଙ୍କ ଉପରେ, ଆଟେଣ୍ଡାଣ୍ଟମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଡିସିପ୍ଲିନାରୀ ଆକ୍ସନ୍ ହେବା ଉଚିତ, କାରଣ ସେ ଦୃଷ୍ଟିରେ ଆମେ ଦେଖୁନୁ, ବରଂ ଆଟେଣ୍ଡାଣ୍ଟମାନେ ଗିରଫ ହେବାର ନଜର। ନିଶ୍ଚିତ ରୂପେ ମୁଁ ସେଇ କଥା କହୁଛି ଯେ ସରକାର ଡକ୍ଟରମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆଇନ କଲେ, ଆଉ ଡକ୍ଟର ଯେତେବେଳେ ଆଟେଣ୍ଡାଣ୍ଟମାନଙ୍କ ଉପରେ ଆକ୍ରମଣ କରୁଛି, ସେଠି କ'ଣ କରିଛନ୍ତି? ଏବଂ ଦୁଇଟା ଏଫ୍ଆଇଆର୍ ରିସେଣ୍ଟ ଘଟଣା କହୁଛି, May 2017, June 2017 ଦୁଇଟା ଇନ୍ସିଡେଣ୍ଟ ସେଇ ଏସ୍ସିବିରେ ହେଇଛି। ପୋଲିସ ମଧ୍ୟ ଜଷ୍ଟ ଏଫ୍ଆଇଆର୍ କରିଦେଇ ଚୁପଚାପ ବସିଲା, ଯଦି ତାର ଆକ୍ସନ୍ ହେଇଥାନ୍ତା ଆଟେଣ୍ଡାଣ୍ଟ ଉପରେ କି ଡକ୍ଟର ଉପରେ, ଯାହା ଉପରେ ଯିଏ ଦୋଷୀ, ତାହେଲେ ହୁଏତ ଆଟେଣ୍ଡାଣ୍ଟ ମାନେ ଯିଏ ଯାଉଛନ୍ତି ଏକଥା କରିବା ପାଇଁ ଏସ୍ସିବିରେ ସାହସ କରିବେନି, ଡକ୍ଟର ଉପରେ ଆକ୍ସନ୍ ନିଆଯାଇଥାନ୍ତା, ଡକ୍ଟର ଆଉ ଭୟରେ ଏକଥା କରିବା ପାଇଁ ସାହସ କରିବେନି, କିନ୍ତୁ ପୋଲିସ ମଧ୍ୟ ସେଇ କଥା କହୁଛି। ତେଣୁ ଏଠି ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଗୋଟେ ବାଲାନ୍ସ ନିୟମ ଆଟେଣ୍ଡାଣ୍ଟଙ୍କ ପାଇଁ, ଡକ୍ଟରଙ୍କ ପାଇଁ ଆଣିବା ଦରକାର, ଏବଂ ଯଦି କ୍ରିମିନାଲ ପ୍ରୋସିଜିଅର ହେଉଛି ପୋଲିସ ମଧ୍ୟ ଚୁପଚାପ ରହିବା ଅନୁଚିତ, ପୋଲିସ ମଧ୍ୟ ଯେଉଁ ଲିଗାଲ ଆକ୍ସନ୍ ନେବା ଦରକାର ତାହା ମଧ୍ୟ କରୁନାହିଁ। ତେଣୁ ଏଠି ରାଷ୍ଟ୍ରର ବା ରାଜ୍ୟର ହେଲ୍ଥ ମିନିଷ୍ଟର ବା ହେଲ୍ଥ ସେକ୍ରେଟାରୀ, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଏ ପ୍ରକାର ପ୍ରୋସିଜିଅରକୁ ଦମନ କରିବା ପାଇଁ, କ'ଣ କଲେ ଶାନ୍ତି ରହିବ ହସ୍ପିଟାଲ, ଏଠି ମଧ୍ୟ ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ରହିଛି। ଠିକ୍ ଅଛି, ଶ୍ରୀଯୁକ୍ତ ମିଶ୍ର, ମେଡିକେୟାର ସର୍ଭିସ ପର୍ସନ ହୁଅନ୍ତୁ କିମ୍ବା ଇନ୍ଷ୍ଟିଟ୍ୟୁସନ ପାଇଁ 2009 ଯେଉଁ ଆକ୍ଟ ରଖାଯାଇଥିଲା ତା ମୁତାବକ ଯଦି କେହି ଡାକ୍ତରଙ୍କ ସହିତ ଦୁର୍ବ୍ୟବହାର କରୁଛି ତାହେଲେ 50,000 ଟଙ୍କା ଜୋରିମାନା ଦେବ, ତା ସହିତ 3 ବର୍ଷ ଜେଲ୍ ଦଣ୍ଡାଦେଶ ବି ହୋଇପାରେ। ଏନେଇ ଲୋକ ଠିକ୍ ଭାବରେ ସଚେତନ ଅଛନ୍ତି କି? ସେମାନେ ଜାଣୁଛନ୍ତି କେଉଁ ଜିନିଷ ଠିକ୍, କେଉଁ ଜିନିଷ ଭୁଲ? ଏଇଟା ମୁଁ ସଭାପତି ଥିଲାବେଳେ ଅନୁସାରେ ସେତେବେଳେ ଆକ୍ଟଟା ହେଇଥିଲା, ଏଇଟା ପ୍ରୟୋଜନ ଆମେ ଅନୁଭବ କଲୁ। ବହୁତ ଜାଗାରେ ଲୋକମାନେ ଆଇନକୁ ହାତକୁ ନେଇକରି ବହୁତ ଗଣ୍ଡଗୋଳ କରୁଛନ୍ତି, ଯେଉଁଥିରେ ଯେଉଁ କହିଲେ ଯେ ଅନ୍ୟ ରୋଗୀମାନେ ଯେଉଁମାନେ ଏଥିରେ ଇନଭଲ୍ଭ ନୁହନ୍ତି ସେ ଘଟଣା ହେଇଥିବ, ସେମାନେ ଭିକ୍ଟିମାଇଜ୍ ହେଇଯାଉଛନ୍ତି। ସେଇଟାକୁ ଆମେ ବନ୍ଦ କରିବା ପାଇଁ କିଛି ଗୋଟେ ଆଇନ ଅଛି, ସରକାରୀ କର୍ମଚାରୀମାନଙ୍କୁ ମାରିଲେ କି ମାରଧର କଲେ ଗାଳି ଗୁଲଜ ଗୋଟେ ଆଇନ ଅଛି, ତା ବାହାରେ ଗୋଟେ ଏକ୍ସଟ୍ରା ଆଇନ କରାଗଲା
मेडिकल सर्विसेज पर्सनल एक्ट जोटा ठीक अछि आपण आपण डाक्टरंकर जो सुरक्षा रहिछ ता पय जदि एते तत्पर होचोन जो रोगी माने जीवन हरोचोन तांको पय कोन किछि कर्तव्य नै आपण माने काहे कि से नै किछि प्रावधान देखुना सही कर्तव्य तो से कर्तव्य संपादन करबा को जानि डाक्टर जतले आक्रोश रे शिकार होछि डाक्टर छात्र डाक्टर ही ना डाक्टर पढ़ुचार नजर रखा दायित्व भल कर छात्र आंदोलन गोटे सरकार चली चौसठी मसीह सरकार तो हाथ कहार ईश्वर छड़ा हाथ कहार ना डाक्टर छात्र स्टूडेंट कम्युनिटी हाथ कहार ठीक अच्छे तेज बर्तमान डाक्टर हाथ टेक दि जाए चाहिए श्रीजुक्त पिड़ा आप उत्तर ना चाहिए बहुत समय रे हमें खराब व्यवहार देखा लोक मिलती एवं अप्रोच भी आसे जे जो गोटे पेशेंट आसी एडमिट हुए से अप्रोच खराब आसे कि ठीक भाव में व्यवहार करा जाए पारना है उत्तर ठीक भाव में मिले ना ये भाव में ये जगह गोटे रोगी तार संपर्क कौन कर आवश्यकता रही है अपन देखु बहुत जगार जो मैंने संपर्क जाते रोगी सहित से काम एंड क्वाइटली काम करती जितेबले गोटे रोगीटा को प्रॉपर अटेंडेंस प्रॉपर देखा ट्रीटमेंट करिया टिके अबला हुए रोगीटी अस्त तार अटेंडेंट मैंने संपर्क मैंने अस्तव्यस्त हूँ एवं जिते पूरा नेग्लेक्ट कराए बाध्य पाटितुंड करती कि कहीं करेनि जड़े जड़े मनीष जीवन चली जाऊँगी से कौन से डक्टर कौन देखा सीता न देखिकी आउ जन को जाकि देखुं से गोटे टसल हुए कि जो मैंने जाऊँच संपर्क लोक से बालांस करता हायर ऊपर को जो मधुबाब कौन हायर ऊपर को जी के नर्माल डेथ्रे कि हूँ कि जो इमरजेन्सी जो देख काजुआलिटी आम देखीचु आम पकईदेबू से शुणु नए बाध्य मुझे निजे पार्टी कर मुझे निजे जिते पेसेंट को नहीं काजुआलिटे सीरीयस पेसेंट जा डॉक्टर देखु से बस कि घंटा देखुदे मुड़ी खाऊे कि पेसेंट देखु आम निश्चय पार्टी कर क्षेत्र में डॉक्टर सहित पार्टितुंड सीनियर लोक भी आम रही कि आम भले संपर्क लोक मधु भाई हुए तो बालेश्वर जितने दुई जन डाक्टर आक्रमण करमसा पक्ष गोटे कड़ा आभिमुख्य ग्रहण करें बहुत गुड़ा दाबी करते भितर एगार दफा दाबी में 2009 एक्ट कड़ाकड़ी भाव में लागू करने क्या कहुई डीजी से प्रतिश्रुति कि सीसीटीवी व्यवस्था कर सब जगह लग जा पेट्रोलिंग अन्य गुड़ा जिन सब जिन हो बर्तमान होते जगह कि तार गति ठीक भाव मानते जमी कले लोकर जो गोटे आशा आकांक्षा पूर्ण हो पार लोक गोटे निरापद जगार चिकित्सा ग्रहण करेंगे सरकार डाक्तखाना तक कहते से भाव गति क्या ये 2006 मसीह आंदोलन आरंभ होता है कत 11 वर्ष हो गला 11 वर्ष महानदी में बहुत पा बंग सहर को पड़ेगा 70% पा पड़ेगा कहीं तो आम आलोचना बस कर भविष्य अंधकारमय आस्ते आस्ते हो डाक्टरी छात्र हाउस सर्जन रही छात्र अनुमति दि जाऊँगी डायरेक्टर महाशय मोर कहिया कथा कहारी दायित्व नहीं कथा कहते कही दायित्व नहीं लोक अच्छा दरमा खाऊ साधारण लोक पैसा दरमा पाँच कही ना किए मुझे पोस्ट जानवाई चाहिए क्या कथा किए नु सुप्रिटेडेंट आरम्भ कर समस्त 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 वगैरह वगैरह मंत्री पर्यटन तेरे मैंने किसी कम कर दायी किए पर्टिकुलर आलोचना आलोचना कर मुझे जो मधुबाबू ओ रखुच्च ये प्रकार घटना को कर्व करहब मानते
ଟୋଟାଲି ଏସବୁ କଥାକୁ କରିବା ପାଇଁ ମେଡିକାଲ ଛାତ୍ରମାନଙ୍କୁ ଡାକିକି ସେ କସନ ଦେଇପାରିବେ, ୱାର୍ଣ୍ଣିଂ ଦେଇପାରିବେ, ସେଠି ଆଡମିନିଷ୍ଟ୍ରେସନ ତାଙ୍କ ରୋଲ ପ୍ଲେ କରୁନାହାନ୍ତି। ଅପରପକ୍ଷରେ ହେଲ୍ଥ ସେକ୍ରେଟାରୀ ଏହି ପ୍ରକାର ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ତାର ଯେଉଁ ଆଡମିନିଷ୍ଟ୍ରେଟିଭ ତଦନ୍ତ ହେବା କଥା ତାହା କରୁନାହାନ୍ତି। ପୋଲିସ ମଧ୍ୟ ଡାକ୍ତର ଆଉ ଆଟେଣ୍ଡାଣ୍ଟ ଭିତରେ କନ୍ଫ୍ଲିକ୍ଟ ହେଲେ ତାକୁ ଯେଭଳି ଭାବେ ତ୍ୱରିତ ନ୍ୟାୟ ଦେବା କଥା, ଆକ୍ସନ୍ କରିବା କଥା ତାହା କରୁନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏହି ପ୍ରକାର କାମକୁ ରିଭ୍ୟୁ କରୁନାହାନ୍ତି। ଏବଂ ମୁଁ ମଧ୍ୟ କହି ରଖୁଛି ଯେ ରୋଗୀଙ୍କ ସମ୍ପର୍କୀୟକୁ ଯଦି ଡକ୍ଟରମାନେ ବାଡ଼େଇବେ, ଡକ୍ଟରଙ୍କୁ କ'ଣ ପନିସମେଣ୍ଟ ଦେବ ତା ପାଇଁ ପଲିସି ହେବା ଦରକାର। ତାହେଲେ ଉଭୟ ପକ୍ଷରେ ବାଲାନ୍ସ କଲେ ଉଭୟ ରହିବେ। ଏବଂ ଆପଣ ଯେଉଁଟା କହିଲେ ଯେଉଁ ନ୍ୟାୟ ହୋଇଥିଲା 2009ରେ ଯେଉଁ କଥା ହୋଇଥିଲା ତାହା ପ୍ରଚାର ପ୍ରସାର ନାହିଁ, ସିଥିଲଟା ପାଲଟିଛି, ତାର ମନିଟରିଂ ନାହିଁ। ଏ ସରକାର ସମୟରେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ କିଛି ଆନାଉନ୍ସ କରାଯାଏ, ତାର ଫଲୋଅପ୍ ତାର ଇମ୍ପ୍ଲିମେଣ୍ଟେସନ ଟୋଟାଲି ନିଲ୍। ତେଣୁ ଏଠି ମଧ୍ୟ ରାଜ୍ୟ ସରକାର ଦାୟୀ, ଆଡମିନିଷ୍ଟ୍ରେଟର ଦାୟୀ, ହେଲ୍ଥ ସେକ୍ରେଟାରୀ ହେଲ୍ଥ ପଲିସି ମଧ୍ୟ ଦାୟୀ। ଠିକ୍ ଅଛି, ତେବେ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଅବ୍ୟବସ୍ଥା ବୋଲି ଶ୍ରୀଯୁକ୍ତ ପରିଡ଼ା ଅଭିଯୋଗ ଆଣିଛନ୍ତି। ଶ୍ରୀଯୁକ୍ତ ମିଶ୍ର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ଜିନିଷ ଘଟିଯାଉଛି, ଘଟଣା ଘଟିଯାଉଛି, ତାପରେ ଆମେ ତତ୍ପରତା ପ୍ରକାଶ କରୁଛେ, କିନ୍ତୁ ତା ପୂର୍ବରୁ କିଭଳି ଭାବରେ ଡାକ୍ତର ଏବଂ ଯେଉଁମାନେ ରୋଗୀ ଅଛନ୍ତି ତାଙ୍କ ସମ୍ପର୍କୀୟ ସେମାନଙ୍କ ଭିତରେ ଗୋଟେ ଉତ୍ତମ ସମ୍ପର୍କ ଯେଭଳି ଭାବରେ ରକ୍ଷା କରାଯାଇପାରିବ, ୟା ପ୍ରତି ନିଘା ଦେବା ପାଇଁ କାହାର କ'ଣ ଅଛି କି ପ୍ରତିବଦ୍ଧତା, ନା କିଛି ବ୍ୟବସ୍ଥା କରାଯାଇପାରିବ, ତାଲିମ ଦିଆଯାଇପାରିବ, ଏମିତି କ'ଣ ଦେଖୁଛନ୍ତି ଆପଣ? ମୋର ଗୋଟେ କଥା କହିବାର ଅଛି, ଇଂରାଜୀରେ ଗୋଟେ କଥା ଅଛି, ହର୍ସେସ୍ ଫର୍ କୋର୍ସେସ୍। ଯେତେ ଘୋଡ଼ା ଅଛନ୍ତି ରେସ୍ କୋର୍ସେସ୍ ସମସ୍ତେ ଦୌଡ଼ିବା ପାଇଁ ଉପଯୁକ୍ତ ନୁହନ୍ତି, ମାନେ ଟ୍ରେନିଂ ପ୍ରାପ୍ତ ହୋଇଛନ୍ତି ସେଇମାନେ ହିଁ ଦୌଡ଼ୁଛନ୍ତି, ଜ୍ୟାକ୍ପଟ୍ ଜିତୁଛନ୍ତି। ତେଣୁ ଲୋକଙ୍କର ଅଭାବ ନାହିଁ, ଯେଉଁ ଜାଗାରେ ଯେଉଁ ଲୋକଙ୍କୁ ବସାଯାଇଛି ସେଇ ଲୋକମାନେ ହର୍ସେସ୍ ଫର୍ କୋର୍ସେସ୍ ନୁହନ୍ତି, ତାହାର ଯୋଗୁଁ ଏସବୁ ଅବ୍ୟବସ୍ଥା ହେଉଛି। ତେଣୁ ଉପଯୁକ୍ତ ଲୋକକୁ ଯଦି ଉପଯୁକ୍ତ ଜାଗାରେ ବସାଯିବ ତାହେଲେ ଏସବୁ ଜିନିଷ ଘଟିବ ନାହିଁ। ନାଇଁ, ତାଲିମ ଦେବାର ଆବଶ୍ୟକତା ରହିଛି, ଆପଣଙ୍କ ପରାମର୍ଶ କ'ଣ ରହିବ ଏସବୁ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ? ନାଇଁ, ତାଲିମ ତ ସେମାନେ ନେଇଛନ୍ତି, ନେଇକି ସେ ଜାଗାରେ ବସିଛନ୍ତି, ବ୍ୟବହାରକୁ ନେଇ ଆଟିଚ୍ୟୁଡ୍। ଆଜ୍ଞା, ଏମିତି ତ ହଉଛି, ହଉଥିବ ଆଉ କ'ଣ, ଏଇ ଯେଉଁ ପ୍ରକାର ଆଟିଚ୍ୟୁଡ୍ ଏଥିରେ ସମସ୍ତଙ୍କର କ୍ଷତି ହେଉଛି। ଏବଂ ସବୁଥିରେ ବେଶୀ କ୍ଷତି ହେଉଛି ଯେଉଁ ଲୋକଟି ଜୀବନ ବିପନ୍ନ ହେଇକି ହସ୍ପିଟାଲ ଆସିଛି, ଏବଂ ଯିଏ ଗଣ୍ଡଗୋଳରେ ସମ୍ପୃକ୍ତ ବି ନୁହଁ ସିଏ ବି ଯେତେବେଳେ ଚିକିତ୍ସା ପାଉନି ମାନଙ୍କର ଯଦି ଗୋଟେ ପବ୍ଲିକ ହିୟରିଂ ଟାଇପ୍ର କୋଅର୍ଡ଼ିନେସନ ଆୱାରନେସ୍ ସମ୍ପର୍କ କେମିତି ରହିବ, ଟାଇମ୍ ଟୁ ମନ୍ଥଲି କରାଯିବ, ନିଶ୍ଚିତ ରୂପେ ବ୍ୟାପକତା ବଢ଼ିବ, ଲୋକେ ସେଥିପାଇଁ ସତର୍କତା ରହିବେ। ସେଟା ଗୋଟେ ଆଡମିନିଷ୍ଟ୍ରେଟର ଏବଂ ଡକ୍ଟର୍ସମାନଙ୍କ ଭିତରେ ଏହି ପ୍ରକାର କଥା କେମିତି ନହେବ, ରିଭ୍ୟୁ ନହେବ, ପେସେଣ୍ଟମାନଙ୍କର କି ପ୍ରକାର ଆଟିଚ୍ୟୁଡ଼୍ ଡକ୍ଟରମାନଙ୍କ ପ୍ରତି ରହୁଛି, ତା'ର ଷ୍ଟକ୍ ନେଇପାରିବ ଆଡମିନିଷ୍ଟ୍ରେଟର, ତାହେଲେ ହୁଏତ ସମାଧାନ ହୋଇପାରିବ। ଏବଂ ଯେଉଁ ଯେଉଁଠି କ୍ରିମିନାଲ କେସ୍ ବି ଆସୁଛି ତାକୁ ଯଦି ତ୍ୱରିତ ନ୍ୟାୟ ହିସାବରେ ଦିଆଯାଇପାରିବ, ନ୍ୟାୟ ସେ ଡକ୍ଟର ହେଉ ବା ଆଟେଣ୍ଡାଣ୍ଟ ହେଉ, ତାହେଲେ ନିଶ୍ଚିତ ରୂପେ ଏ କଥାକୁ ସମାଧାନ କରାଯାଇପାରିବ, ଆର ଘଟଣା କମିବ ନିଶ୍ଚୟ ରୂପେ। ଏଇଟା ହେଉଛି ଆମର ସଜେସନ, ତ୍ୱରିତ ନ୍ୟାୟ ଲୋକ ପାଉନାହାନ୍ତି ଆଉ କ'ଣ, ସେଥିପାଇଁ ସବୁ ଜାଗାରେ ଗଣ୍ଡଗୋଳ, ହସ୍ପିଟାଲ ପାଉଛନ୍ତି ନା ଆଟେଣ୍ଡାଣ୍ଟ ମାନେ ପାଉଛନ୍ତି, ହସ୍ପିଟାଲ ହସ୍ପିଟାଲ ଅଥରିଟିଙ୍କର ଏଇଟା ଡ୍ୟୁଟି, ପେସେଣ୍ଟ ଆଟେଣ୍ଡାଣ୍ଟ ଆଉ ଡକ୍ଟର୍ସ ମାନଙ୍କର ଗୋଟେ କୋଅର୍ଡିନେସନ ଜନଶୁଣାଣି ବା ଆୱାରନେସ୍ କ୍ୟାମ୍ପ ସେ ହସ୍ପିଟାଲ ଭିତରେ କୋଡି ସମନ୍ୱୟର ଅଭାବ ରହୁଛି। ଦର୍ଶକ ବନ୍ଧୁ ଆପଣ ମାନେ ଚିନ୍ତା କରନ୍ତୁ, ରୋଗୀଙ୍କର ସ୍ୱାସ୍ଥ୍ୟବସ୍ଥାକୁ ନେଇ ସମ୍ପର୍କୀୟ ନିଶ୍ଚିତ ଭାବରେ ଚିନ୍ତିତ, ପରବର୍ତ୍ତୀ ସମୟରେ ତାକୁ ଯଦି ମାଡ଼ ମରାଯାଉଛି ତାହେଲେ ସ୍ଥିତି କେତେ ସାଂଘାତିକ ରହିଛି, ଡାକ୍ତରଙ୍କର କ'ଣ ବର୍ତ୍ତମାନ ଡ୍ୟୁଟି ରହିଛି, କର୍ତ୍ତବ୍ୟ କ'ଣ ରହିଛି, କେତେ ନିଷ୍ଠାପର ଭାବରେ ସେମାନେ ଆଗେଇ ଆସୁଛନ୍ତି, ତା ସହିତ ରୋଗୀ ସମ୍ପର୍କୀୟଙ୍କର ବ୍ୟବହାର କିଭଳି ହେବା ଦରକାର, ଏସବୁକୁ ନେଇ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଆମ ସହିତ ଥିଲେ ଓମସାର ପୂର୍ବତନ ସଭାପତି ମଧୁସୂଦନ ମିଶ୍ର ଏବଂ ସ୍ୱେଚ୍ଛାସେବୀ ମହେନ୍ଦ୍ର ପରିଡ଼ା। ସମୟ ସରିଛି ନ୍ୟୁଜ୍ ରୁମ୍ ଡିବେଟ୍କୁ, ଏଇଠି ରଖୁଛୁ, ନମସ୍କାର।